ବୟସ ପୂର୍ବରୁ ଆପଣଙ୍କ ମସ୍ତିଷ୍କକୁ ବୁଢ଼ା ହୋଇପାରେ। ଯଦି ଆପଣଙ୍କୁ କୋଭିଡ୍ ହୋଇଥିଲା ତାହେଲେ ସାବଧାନ, ରୋଗ ଭଲ ହେବାର ବର୍ଷେ ପରେ ବି ରୁହେ କୋଭିଡ୍ ପ୍ରଭାବ। ଭୁଲିବା ବେମାରୀ ଆକ୍ରାନ୍ତ କରିପାରେ ଆପଣଙ୍କୁ, କମାଇ ଦେଇପାରେ ଆଇକ୍ୟୁ। ଆପଣଙ୍କୁ ବି ଆପଣଙ୍କ କୌଣସି ନିକଟ ସମ୍ପର୍କୀୟଙ୍କୁ କୋଭିଡ୍ ହୋଇଥିଲା କି? ଯଦି ହୋଇଥିଲା ତାହେଲେ ସାବଧାନ ହୋଇଯାଆନ୍ତୁ। ନିଜର ମସ୍ତିଷ୍କ ଓ ମାନସିକ ସ୍ୱାସ୍ଥ୍ୟ ବିଷୟରେ ସାବଧାନ ହୋଇଯାଆନ୍ତୁ, କାରଣ ଅକାଳରେ ମସ୍ତିଷ୍କକୁ ବୁଢ଼ା କରିଦେଉଛି କରୋନା ଭାଇରସର ପାର୍ଶ୍ୱ ପ୍ରତିକ୍ରିୟା। କରୋନା କପରୁ ବର୍ତ୍ତି ଯାଇଥିବା ଲୋକଙ୍କ ପିଛା ଛାଡ଼ୁନି ଏହାର କୁପ୍ରଭାବ। ମଣିଷ ମସ୍ତିଷ୍କକୁ ବୁଢ଼ା କରିଦେଇପାରେ ଏହି ରୋଗ। ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ମାନସିକ ସ୍ତରରେ ପ୍ରାୟ 20 ବର୍ଷ ବୁଢ଼ା ହୋଇଯାଇପାରେ। ସ୍ମୃତିଶକ୍ତି କମିଯାଇପାରେ, କମିଯାଏ ଆଇକ୍ୟୁ ବା ଇଣ୍ଟେଲିଜେଣ୍ଟ କୋସେଣ୍ଟ। କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇସାରିଥିବା ରୋଗୀଙ୍କ ଆଇକ୍ୟୁ ସ୍ତର 10 ପଏଣ୍ଟ ହ୍ରାସ ହୋଇପାରେ। ଆଇକ୍ୟୁ ହେଉଛି ଜଣେ ମଣିଷ ବୁଦ୍ଧିର ମାପକାଠି। ଏ ଭୟଙ୍କର ତଥ୍ୟ ଜଣାପଡ଼ିଛି କେମ୍ବ୍ରିଜ୍ ୟୁନିଭର୍ସିଟି ଏବଂ ଇମ୍ପେରିଆଲ୍ କଲେଜ ଲଣ୍ଡନରେ କରାଯାଇଥିବା ଗବେଷଣାରୁ। ଆଇସିୟୁରେ ଭର୍ତ୍ତି ହୋଇ ଭଲ ହୋଇଥିବା କିଛି କୋଭିଡ୍ ଆକ୍ରାନ୍ତଙ୍କ ଉପରେ ହୋଇଥିଲା ଗବେଷଣା। ଜଣାପଡ଼ିଛି କୋଭିଡ୍ ଆକ୍ରାନ୍ତ ହେବାର 12 ସପ୍ତାହ ପରେ ପ୍ରତି 7 ରୋଗୀଙ୍କ ମଧ୍ୟରୁ ଜଣେ ସ୍ମୃତିଶକ୍ତି ହରାଇବା ସମସ୍ୟାରେ ପଡ଼ିଛନ୍ତି। ବ୍ରିଟେନରେ କୋଭିଡ୍ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା 1/3 ରୋଗୀଙ୍କ କ୍ଷେତ୍ରରେ ସୁସ୍ଥ ହେବାର 1 ବର୍ଷ ପରେ ମାନସିକ ବାର୍ଦ୍ଧକ୍ୟ ଲକ୍ଷଣ ଦେଖାଯାଇଥିଲା। ଗୁରୁତର କୋଭିଡ୍ ରୋଗୀମାନେ ସୁସ୍ଥ ହେବା ପରେ କିଛି କହିବା ବେଳେ ହଠାତ୍ ଚୁପ୍ ହୋଇଯାଆନ୍ତି, କାରଣ ସେମାନେ ପରବର୍ତ୍ତୀ ଶବ୍ଦଗୁଡ଼ିକୁ ଭୁଲିଯାଆନ୍ତି। ବ୍ରିଟେନରେ ପ୍ରାୟ 17 ଲକ୍ଷ ସୁସ୍ଥ ହୋଇସାରିଥିବା କୋଭିଡ୍ ରୋଗୀ ଏଭଳି ମାନସିକ ସମସ୍ୟା ବିଷୟରେ ଅଭିଯୋଗ କରିଥିଲେ। ଏହାପରେ ବିଜ୍ଞାନୀମାନେ କରୋନା ଭୂତାଣୁର ଦୀର୍ଘକାଳୀନ ପ୍ରଭାବକୁ ନେଇ କରିଥିଲେ ଗବେଷଣା। ଭାରତରେ ଏହାକୁ ନେଇ କୌଣସି ଗବେଷଣା ହୋଇନାହିଁ, କିନ୍ତୁ କରୋନା ଆକ୍ରାନ୍ତ ଚୁକ୍ତି ଏବେଠୁ ନିଜ ମସ୍ତିଷ୍କର ଅବସ୍ଥା ଓ ମାନସିକ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇଯିବା ଭଲ। କିନ୍ତୁ କରୋନା ଆକ୍ରାନ୍ତ ବ୍ୟକ୍ତି ଏବେଠୁ ନିଜ ମସ୍ତିଷ୍କର ଅବସ୍ଥା ଓ ମାନସିକ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇଯିବା ଭଲ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।